ଆମ ଜିଲ୍ଲାର ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ, ଆଉ ସେମାନେ ତାପରେ ତେଲକୋଇର ଆମର ଫକୀର ମୋହନ ସରପଞ୍ଚ ଆମର ଅଛନ୍ତି, କୌଣସି ବ୍ୟବସ୍ଥା ବୁଝୁନାହାନ୍ତି। ତେଣୁକରି ଆମେ ଅସୁବିଧା ଏମିତି ହେବାରୁ, କାରଣ ନାଳ ପାଣିରୁ ଖାଇଲେ ପାଣି ବର୍ତ୍ତମାନ ରୋଗ ଧରୁଛି କିମ୍ବା କୌଣସି ସମସ୍ୟା ହେଉଛି, ମ୍ୟାଲେରିଆ ହେଉଛି, ଷ୍ଟାଇଲ୍ ହେଉଛି, ବର୍ତ୍ତମାନ କେତେ ଏଭଳିଆ ରୋଗ ଚାଲିଛି। ତେଣୁକରି ଆମେ ନଦୀ ପାଣି ଖାଉଛୁ। ଆପଣ ଦେଖିଥିବେ କେଉଁ ଭଳିଆ ଚୁଆ ଖୋଳିକି ପାଣି ନେଉଛନ୍ତି। ଟ୍ୟୁବୱେଲ୍ ସୁବିଧା ନାହିଁ କି କୌଣସି ଗୋଟେ ନନ୍ଦ କୂଅର ସୁବିଧା ନାହିଁ। ଆମର ଦୁଃଖ ଟିକେ ବୁଝନ୍ତୁ। ଏବେ ଯୋଉ ନୂଆ ସରକାର ଆସୁଛନ୍ତି ମୋହନ ଚରଣ ମାଝୀ, ଆଉ ତାଙ୍କୁ ଆମ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମର ଟିକେ ଦୁଃଖ ବୁଝନ୍ତୁ ଆଉ ଶୀଘ୍ର ଟିକେ ଆମର ପରିସ୍ଥିତି ସମାଧାନ କରନ୍ତୁ। ଆମ ପିଇବା ପାଣି ସୁବିଧା କରନ୍ତୁ, ଟିକେ ରାସ୍ତାଘାଟ ଯିବା ଆସିବା ସବୁ ସୁବିଧା ଟିକେ କରନ୍ତୁ। ᱟᱞᱮ ᱵᱟᱵᱟᱧ ᱛᱟᱹᱠᱤᱱ ᱵᱟᱨᱚ ᱜᱟᱲᱟ ᱨᱟᱛ ᱦᱩᱭᱱᱟᱠᱤᱱ ᱮᱥᱚ ᱚᱡᱟᱱ ᱨᱮ ᱢᱮᱱᱟᱜ ᱞᱮᱭᱟ᱾ ᱟᱞᱮ 나 ᱡᱟᱵᱤ ᱦᱚᱱ ᱠᱚ ᱠᱟᱞᱮ ᱯᱟᱲᱟᱣ ᱫᱟᱹᱭ ᱠᱚ ᱛᱟᱱᱟ ᱥᱠᱩᱞ ᱠᱟᱞᱮ ᱠᱩᱞ ᱫᱟᱹᱭ ᱠᱚ ᱛᱟᱱᱟ᱾ ᱟᱞᱮ ᱪᱤᱱᱟ ᱪᱮ ᱟᱞᱮ ᱥᱠᱩᱞ ᱨᱮ ᱯᱩᱞ ᱵᱟᱱᱩᱟ, ᱡᱟᱦᱟᱱᱟᱜ ᱵᱟᱱᱩᱟ, ᱮᱱᱛᱮ ᱥᱠᱩᱞ ᱞᱟᱹᱜᱤᱫ ᱦᱚᱱ ᱠᱚ ᱡᱟᱦᱟᱱᱟᱜ ᱠᱟᱠᱚ ᱥᱮᱱ ᱫᱟᱹᱭ ᱛᱮ ᱪᱤᱠᱟ ᱠᱚ ᱱᱟᱢᱮ ᱛᱟᱱᱟ ᱡᱟᱦᱟᱱᱟᱜ ᱡᱤᱛᱱᱟ ᱟᱞᱮ ᱠᱟᱞᱮ ᱵᱟᱭ ᱫᱟᱹᱭ ᱛᱮ ᱱᱮᱱ ᱜᱟᱲᱟ ᱞᱟᱹᱜᱤᱫ ᱛᱮ ᱱᱤᱢᱤᱱ ᱦᱚ ᱠᱚ ᱟᱛᱩ ᱠᱚ ᱡᱚ ᱛᱟᱱᱟ᱾ ᱟᱞᱮ ᱰᱤᱥᱤ ᱠᱚ ᱛᱮᱞᱮ ᱯᱟᱨᱚᱢ ᱛᱟᱱ ᱨᱮ ᱦᱚ ᱠᱚ ᱟᱛᱩ ᱠᱚ ᱫᱟᱱᱛᱮ ᱵᱚᱨᱚ ᱵᱚᱨᱚ ᱛᱮᱞᱮ ᱯᱟᱨᱚᱢ ᱛᱟᱱᱟ ᱮᱥᱚᱭᱨᱟ ᱢᱮᱱᱟᱜ ᱞᱮᱭᱟ᱾ 나 ᱠᱟᱡᱤ ᱜᱮ ᱞᱮᱠᱟ ᱟᱞᱮ ᱦᱚᱱ ᱠᱚ ᱦᱩᱲᱤᱧ ᱦᱩᱲᱤᱧ ᱠᱤᱱᱟ ᱠᱚ ᱡᱩᱫᱤ ᱱᱮᱱ ᱜᱟᱲᱟ ᱨᱮ ᱠᱚ ᱠᱩᱞᱛᱮ ᱠᱚᱣᱟ ᱤᱱᱤ ᱠᱚ ᱡᱩᱫᱤ ᱡᱟᱢ ᱛᱟᱠ ᱟᱛᱩ ᱠᱮ ᱠᱚᱨ ᱫᱚ ᱮᱥᱩᱞᱮ ᱦᱩᱭᱱᱟ ᱨᱮᱸᱜᱟᱣᱟ ᱨᱟᱜ ᱥᱩᱞᱤ ᱠᱮ ᱛᱮᱞᱮ ᱛᱟᱭᱤᱱᱮ। ନ୍ୟୁଜ୍ ଟିମ୍ ଆଜି ପହଞ୍ଚିଛି କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ପଞ୍ଚମ ଗାଁର, ଯାହା କଣ୍ଟିପାଳ, ହାତୀବାରି ଏବଂ ପୁରୁଣା ସାହି, ଏଇ ତିନି ଗ୍ରାମର ଯାହା 50ରୁ ଅଧିକ ପରିବାର ସଂଖ୍ୟା ଅଛନ୍ତି ଏବଂ 800ରୁ 900 ଲୋକ ସଂଖ୍ୟା, ତାଙ୍କୁ ଯିବା ଆସିବା ଏବଂ ଯାତାୟାତ ପାଇଁ ବାଉଁଶ ପୋଲ ହିଁ ଭରସା। ଗାଁ ମଝିରେ ଯେଉଁ କୁସେଇ ନଦୀ ବହିଯାଇଛି, କୁସେଇ ନଦୀକୁ ପାହାରେଇବା ପାଇଁ ଏକ ବାଉଁଶ ପୋଲ ହିଁ ଭରସା। କେଉଁଝର ଜିଲ୍ଲା ସବୁଠୁ ଧନୀ ଏବଂ ଭଲ ଜିଲ୍ଲା। ଏଠୁ ଓଡ଼ିଶାକୁ ରେଭିନ୍ୟୁ ପ୍ରବଳ ମାତ୍ରାରେ ଯାଏ। ଏହି ଜିଲ୍ଲାର ଅବସ୍ଥା ଏଇଭଳିଆ। ଏବେ ବର୍ତ୍ତମାନ ଓଡ଼ିଶା ସରକାରରେ ମୁଖ୍ୟମନ୍ତ୍ରୀ ଭାବରେ କେଉଁଝର ଜିଲ୍ଲାରୁ ମୋହନ ମାଝୀ ଅଛନ୍ତି, ହେଲେ ବି କେଉଁଝର ଜିଲ୍ଲା ଏହି ରାସୋଳ ପଞ୍ଚାୟତର ପଞ୍ଚମ ଗ୍ରାମର ଏହି ତିନି ସାହିର ଅବସ୍ଥା ଏଇଭଳିଆ। ଦେଖନ୍ତୁ, ମୋ ପଛରେ ଯେଉଁ ବାଉଁଶ ପୋଲ ଦେଖାଯାଉଛି, ଏଇ ପୋଲରେ ପ୍ରତ୍ୟେକ ଦିନ ଆରପଟେ ଯେଉଁ ସ୍କୁଲ ଅଛି ସେଠାକୁ ପ୍ରତ୍ୟେକ ଦିନ ଏହି ଗ୍ରାମରୁ 10ରୁ 15 ଜଣ ସ୍କୁଲ ପିଲା ଏବଂ 7ରୁ 8 ଜଣ ଅଙ୍ଗନବାଡ଼ି ପିଲା ଏଇ ବାଉଁଶ ପୋଲରେ ଝୁଲି ଝୁଲି ଯାଆନ୍ତି। କେତେବେଳେ କ'ଣ ଅବସ୍ଥା ହେବ ସେଇ ପିଲାମାନଙ୍କର, ସେଟା ଭଗବାନ ହିଁ ଭରସା। ଆଉ ଯେତେବେଳେ ରାସନ ପାଇଁ ଯାଆନ୍ତି, ଏଇଥିରେ ହିଁ ରାସୋଳ ପଞ୍ଚାୟତରେ ରାସନ ମିଳେ ଏଇ ତିନି ସାହି ଲୋକଙ୍କୁ, ଯାହା 700 800 ଲୋକଙ୍କୁ, ଯାହାର ପରିବାର ସଂଖ୍ୟା 50ରୁ ଅଧିକ, ତାଙ୍କୁ ମଧ୍ୟ ଏହି ବାଉଁଶ ପୋଲ ହିଁ ଭରସା। ସରକାରଙ୍କ ଭରସାରେ ଅଛନ୍ତି ଏହି ତିନି ସାହିର, ଏହି ତିନି ଗ୍ରାମର ଲୋକ। କେବେ ତାଙ୍କ ପାଇଁ ସରକାର ଏହି ବାଉଁଶ ପୋଲ ବଦଳରେ ପକ୍କା ପୋଲ ତିଆରି କରୁଛନ୍ତି, ତାଙ୍କୁ ଦେଖିବାର ବାକି ରହିଲା। ଏହି କୁସେଇ ନଦୀ କୂଳରୁ ମୁଁ ବସନ୍ତ ସୋରେନ, ଆଦିମ ନ୍ୟୁଜ୍। ᱟᱧᱟᱜ ᱧᱩᱛᱩᱢ ᱠᱨᱤᱥᱱᱚ ᱵᱟᱝᱠᱤᱨᱟ, ᱟᱛᱳ ᱵᱟᱭᱱᱟ ᱯᱚᱧᱪᱚᱢ, ᱡᱮᱞᱟ ᱵᱟᱭᱱᱟ ᱠᱮᱣᱡᱷᱚᱨ᱾ ᱟᱞᱮ ᱪᱮᱱᱟ ᱪᱤᱱᱛᱟᱨ ᱵᱚᱦᱩᱛ ᱚᱥᱩᱵᱤᱫᱷᱟ ᱢᱮᱱᱟᱜ ᱞᱮᱭᱟ᱾ ᱟᱞᱮ ᱵᱟᱵᱟᱧ ᱛᱟᱹᱠᱤᱱ ᱵᱟᱨᱚ ᱜᱟᱲᱟ ᱨᱟᱛ ᱦᱩᱭᱱᱟᱠᱤᱱ ᱮᱥᱚ ᱚᱡᱟᱱ ᱨᱮ ᱢᱮᱱᱟᱜ ᱞᱮᱭᱟ᱾ ᱟᱞᱮ 나 ᱡᱟᱵᱤ ᱦᱚᱱ ᱠᱚ ᱠᱟᱞᱮ ᱯᱟᱲᱟᱣ ᱫᱟᱹᱭ ᱠᱚ ᱛᱟᱱᱟ ᱥᱠᱩᱞ ᱠᱟᱞᱮ ᱠᱩᱞ ᱫᱟᱹᱭ ᱠᱚ ᱛᱟᱱᱟ᱾ ᱟᱞᱮ ᱪᱤᱱᱟ ᱪᱮ ᱟᱞᱮ ᱥᱠᱩᱞ ᱨᱮ ᱯᱩᱞ ᱵᱟᱱᱩᱟ, ᱡᱟᱦᱟᱱᱟᱜ ᱵᱟᱱᱩᱟ, ᱮᱱᱛᱮ ᱥᱠᱩᱞ ᱞᱟᱹᱜᱤᱫ ᱦᱚᱱ ᱠᱚ ᱡᱟᱦᱟᱱᱟᱜ ᱠᱟᱠᱚ ᱥᱮᱱ ᱫᱟᱹᱭ ᱛᱮ ᱪᱤᱠᱟ ᱠᱚ ᱱᱟᱢᱮ ᱛᱟᱱᱟ ᱡᱟᱦᱟᱱᱟᱜ ᱡᱤᱛᱱᱟ ᱟᱞᱮ ᱠᱟᱞᱮ ᱵᱟᱭ ᱫᱟᱹᱭ ᱛᱮ ᱱᱮᱱ ᱜᱟᱲᱟ ᱞᱟᱹᱜᱤᱫ ᱛᱮ ᱱᱤᱢᱤᱱ ᱦᱚ ᱠᱚ ᱟᱛᱩ ᱠᱚ ᱡᱚ ᱛᱟᱱᱟ᱾ ᱟᱞᱮ ᱰᱤᱥᱤ ᱠᱚ ᱛᱮᱞᱮ ᱯᱟᱨᱚᱢ ᱛᱟᱱ ᱨᱮ ᱦᱚ ᱠᱚ ᱟᱛᱩ ᱠᱚ ᱫᱟᱱᱛᱮ ᱵᱚᱨᱚ ᱵᱚᱨᱚ ᱛᱮᱞᱮ ᱯᱟᱨᱚᱢ ᱛᱟᱱᱟ ᱮᱥᱚᱭᱨᱟ ᱢᱮᱱᱟᱜ ᱞᱮᱭᱟ᱾ 나 ᱠᱟᱡᱤ ᱜᱮ ᱞᱮᱠᱟ ᱟᱞᱮ ᱦᱚᱱ ᱠᱚ ᱦᱩᱲᱤᱧ ᱦᱩᱲᱤᱧ ᱠᱤᱱᱟ ᱠᱚ ᱡᱩᱫᱤ ᱱᱮᱱ ᱜᱟᱲᱟ ᱨᱮ ᱠᱩᱞᱛᱮ ᱠᱚᱣᱟ ᱤᱱᱤ ᱠᱚ ᱡᱩᱫᱤ ᱡᱟᱢ ᱛᱟᱠ ᱟᱛᱩ ᱠᱮ ᱠᱚᱨ ᱫᱚ ᱮᱥᱩᱞᱮ ᱦᱩᱭᱱᱟ ᱨᱮᱸᱜᱟᱣᱟ ᱨᱟᱜ ᱥᱩᱞᱤ ᱠᱮ ᱛᱮᱞᱮ ᱛᱟᱭᱤᱱᱮ ᱮᱱᱛᱮ ᱱᱤᱢᱤᱨᱤᱧ ᱢᱟᱱᱮ ᱠᱟᱡᱤ ᱠᱮ ᱛᱮᱱᱮ ᱡᱟᱵᱤ ᱡᱩᱞᱟ ᱯᱩᱞᱚᱢ ᱨᱮᱞᱮ ᱵᱟᱭ ᱠᱮᱫᱟ ᱤᱱᱟ ᱛᱮᱞᱮ ᱥᱮᱱᱚᱜ ᱦᱤᱡᱩᱜ ᱛᱮᱱᱮ ᱥᱠᱩᱞ ᱦᱚᱱ ᱠᱚ ᱢᱟᱨᱟᱝ ᱦᱚᱱ ᱠᱚ ᱡᱟ ᱤᱱᱟ ᱛᱮᱜᱮ ᱪᱟᱣᱞᱮ ᱯᱚᱛᱨᱚ ᱥᱟᱵ ᱵᱮᱱᱟᱜᱼᱟ ᱮᱱ ᱦᱚᱨᱟᱞᱮ ᱯᱟᱨᱚᱢᱮ ᱛᱟᱱᱟ ᱮᱱᱛᱮ ᱱᱟ ᱡᱚᱠᱟᱞᱮ ᱥᱩᱵᱤᱫᱷᱟ ᱱᱚᱣᱟ ᱠᱟᱱᱟ᱾ ᱠᱤᱱᱛᱩ ᱱᱟ ᱟᱞᱮ ᱪᱤᱱᱟ ᱞᱮ ᱪᱟᱭᱵᱚ ᱛᱟ ᱪᱮ ᱟᱞᱮ ᱢᱚᱱᱛᱨᱤ ᱡᱚᱠᱟ ᱪᱤᱱᱟ ᱪᱤ ᱚᱱᱟᱝ ᱯᱩᱞ ᱚᱱᱟᱝ ᱵᱟᱭᱮᱞᱮ ᱮᱱᱫᱟ ᱟᱞᱮ ᱥᱩᱵᱤᱫᱷᱟ ᱟᱞᱮ ᱪᱤᱱᱟ ᱪᱮ ᱟᱞᱮ ᱡᱚᱢᱮ ᱛᱮᱭᱟ ᱫᱟᱜ ᱦᱚᱞᱮ ᱦᱩᱭ ᱨᱟണᱚ ᱛᱟᱱᱟ টিওলো বানোয়া জানা বানোয়া ও ইন্দ্র বাস ওয়া কালা বাই দেই তনে জানা কালা বাই দেই তনে সিরমেটা কালা গো দেই রড কালা গো দেই চিপসি কালা গো দেই জানা কালা গো দেই তো দাও বহুত হই রা। ইনা মেনতে আলে মানে ले काजीत ने चे आले बारंबार ले काजीत ने ᱟᱞᱮ ᱢᱟᱱᱮ ᱱᱤᱦᱟᱹᱛᱤ ᱯᱩᱞ ᱡᱩᱫᱤ ᱫᱚᱨᱠᱟᱨᱟ ᱯᱩᱞ ᱠᱟᱨ ᱫᱚ ᱟᱞᱮ ᱚᱸᱰᱮ ᱵᱩᱴ ᱯᱩᱴ ᱟᱞᱮ ᱮᱢᱚᱜ ᱟᱞᱮ ᱮᱢᱟ ᱡᱟᱦᱟᱱᱟᱜ ᱚᱠᱟ ᱜᱮ ᱟᱞᱮ ᱤᱱᱠᱟᱹ ᱜᱮᱞᱮ ᱛᱟᱭᱚᱜ ᱠᱮ ᱵᱟᱨ ᱫᱚ ᱮᱱᱮ ᱟᱞᱮ ᱫᱚᱞᱮ ᱵᱮᱵᱚᱥᱛᱷᱟᱭ ᱛᱟᱦᱮᱱᱟ ᱟᱞᱮ ᱪᱮᱱᱟᱜ ᱞᱮ ᱢᱮᱱ ᱛᱟᱦᱮᱱᱟ ᱪᱮ ᱢᱟᱱᱮ ᱡᱟᱦᱟᱸ ᱞᱮᱠᱟ ᱛᱮᱨᱚ ᱯᱩᱞ ᱢᱤᱫ ᱫᱚᱨᱠᱟᱨᱟ ᱟᱞᱮ ᱯᱩᱞ ᱞᱮ ᱵᱟᱭ ᱞᱮᱠᱟ ᱢᱟᱱᱮ ᱟᱞᱮ ᱯᱩᱞ ᱠᱟ ᱵᱟᱭᱚᱜ ᱞᱟᱹᱜᱤᱫ ᱛᱮᱜᱮ ᱮᱱᱮ ᱮᱱᱟ ᱟᱞᱮ ᱠᱟᱡᱤ ᱛᱟᱦᱮᱱᱟ ᱡᱮ ᱢᱟᱱᱮ ᱱᱤᱭᱟᱹ ᱛᱩᱨᱚᱱᱛᱚ ᱵᱟᱭ ᱜᱮ ᱟᱞᱮ ᱟᱞᱮ ᱢᱟᱱᱮ ᱡᱟᱦᱟᱸ ᱞᱮᱠᱟ ᱛᱮᱨᱚ ᱯᱩᱞ ᱱᱤᱦᱟᱹᱛᱤ ᱠᱚᱨᱤᱵᱚ ᱟᱞᱮ ᱵᱟᱭ ᱞᱮᱠᱟ ᱟᱞᱮ ବହୁତ ହଇରାଣ ᱨᱮ ᱢᱮᱱᱟᱜ ᱞᱮᱭᱟ। ମୋ ନାଁ ହେଉଛି ଭାବଗ୍ରାହୀ ଦେଉରୀ, ରାସୁଳ ଜିପ୍, କେନ୍ଦୁଝର ଜିଲ୍ଲା, ଆଉ ଗାଁଟା ହେଉଛି ପଞ୍ଚମ। ଦେଖୁଛୁ ଆପଣଙ୍କ ପଛପଟେ ବାଉଁଶର ପୋଲ ହେଇଛି, ଏଇଟା କେତେ ବର୍ଷ ହେଲାଣି? ଆଉ ବର୍ତ୍ତମାନ ବାଉଁଶ ପୋଲ କାହିଁକି ବର୍ତ୍ତମାନ ଦୀର୍ଘ ଆଉ 130 ବର୍ଷ ଯୁଗ ପଳେଇଗଲାଣି। ବର୍ତ୍ତମାନ କୌଣସି ପୁଲିଆର ବ୍ୟବସ୍ଥା ନାହିଁ କି କୌଣସି ସୁବିଧା ସୁଯୋଗ ନାହିଁ। ଆଉ ଯେଉଁ ତେଲକୋଇ ନିର୍ବାଚନର ଆମର ଯେଉଁ ଏମ୍ ଏଲ୍ ଏ ଅଛନ୍ତି, ସେ ଏପର୍ଯ୍ୟନ୍ତ ବି ଆମର କୌଣସି ବୁଝୁନାହାନ୍ତି। ଆଗରୁ ଏମ୍ ଏଲ୍ ଏ ବି ପଳେଇଲେ, ଇ ଏମ୍ ଏଲ୍ ଏ ଆସିକି ପହଞ୍ଚିଲେଣି, କୌଣସି କାହାର ଆମକୁ ବ୍ୟବସ୍ଥା ସ୍ଥଇସ୍ଥାନ କରୁନାହାନ୍ତି କି ମାନେ ବ୍ୟବସ୍ଥା ବି ବୁଝୁନାହାନ୍ତି। ଯାହାକୁ କହିଲେ ସରପଞ୍ଚ କହୁଛୁ କି ମନ୍ତ୍ରୀ କହୁଛୁ, କଲେକ୍ଟର କହୁଛୁ, କୌଣସି ବ୍ୟବସ୍ଥା ସେମାନେ କରୁନାହାନ୍ତି। ତେଣୁକରି ମା ଭଉଣୀମାନେ କିମ୍ବା କୁନି କୁନି ଛୋଟ ଛୋଟ ମାନେ ସମସ୍ତେ କି ପରିସ୍ଥିତିରେ ହଇରାଣ ହେଉଛନ୍ତି। ଆମେ ଡିକ୍ଚିରେ ପାର ହେଉଥିଲେ, ତେଣୁକରି ଆମେ ବର୍ତ୍ତମାନ ନ ପାଇଲୁ, ନିଜକୁ ଚିନ୍ତା କରି ଝୁଲ ପୁଲିଆଟେ କରିକି ଛୁଆମାନଙ୍କୁ, ଏଇ ସ୍କୁଲ ଛୁଆ, ଅଙ୍ଗନବାଡ଼ି ଛୁଆ ଆଉ ମମତା ସେଣ୍ଟର ଛୁଆ, ସେମାନେ ବର୍ତ୍ତମାନ ନେଇକି ଆରପଟକୁ ନେଉ ପହଞ୍ଚାଉଛୁ। ଆଉ କିନ୍ତୁ ଏଇ ମଝିରେ ଆଉ କିନ୍ତୁ ବଡ଼ ବଡ଼ ଲୋକ ତିନିଟାକୁ ବୋହି ନେଇଗଲା ନଦୀ, ବୋହି ନେଇଗଲା। ବୋହି ନେଲା ପରେ ସେମାନେ ବର୍ତ୍ତମାନ କ'ଣ କରାଯିବ? ନଦୀ ବୋହି ନେଲା, ତେଣୁକରି ଛୋଟ ଛୋଟ ବୋହି ନେଲା ପରେ ଆପଣଙ୍କର ଯେମିତି ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣ ଗୋଟେ ଛୁଆର ଯଦି ବୋହି ନେଲା ପରେ ଆପଣ ଆତ୍ମାଟା କେମିତି କାନ୍ଦି ଉଠିବ ନା ଆସିବନି? ତେଣୁକରି ସେ ସମସ୍ତଙ୍କର ଛୁଆ ଯେମିତି ବର୍ତ୍ତମାନ ବୟସ୍କ ଲୋକ ଯେମିତି ସେଇଭଳିଆ ସମସ୍ତଙ୍କର ପରିସ୍ଥିତି ଏଇଭଳିଆ ଅଭାବ ହେଉଛି। ତେଣୁକରି ମୋ କହିବା ଉଦ୍ଦେଶ୍ୟ, ଯେତେ ଶୀଘ୍ର ବର୍ତ୍ତମାନ ଆଉ ବ୍ରିଜ୍ ଖଣ୍ଡେ ହୁଅନ୍ତୁ କିମ୍ବା ରାସ୍ତା ଖଣ୍ଡେ ହେଲେ ଆମର ଲୋକଙ୍କ ସୁବିଧା ହୁଅନ୍ତା ପଞ୍ଚମ ନିବାସୀର। ଆପଣଙ୍କ ଜିଲ୍ଲାର ଏମଏଲଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜ୍ଞା। ମୁଖ୍ୟମନ୍ତ୍ରୀ ଜିଲ୍ଲାର ଲୋକ ହେଇକି ଏଭଳିଆ ବାଉଁଶ ପୋଲରେ ଆଜି ଯିବା ଆସିବା କରୁଛନ୍ତି। ଆଜ୍ଞା। କଣ କହିବେ? ତାଙ୍କୁ ମୋ କହିବା ଉଦ୍ଦେଶ୍ୟ, ଆମ ଜିଲ୍ଲାର ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ, ଆଉ ମାନେ ତାପରେ ତେଲକୋଇର ଆମର ଫକୀର ମୋହନ ଅଛନ୍ତି, ସରପଞ୍ଚ ଆମର ଅଛନ୍ତି, କୌଣସି ବ୍ୟବସ୍ଥା ବୁଝୁନାହାନ୍ତି। ତେଣୁକରି ଆମେ ଅସୁବିଧା ଏମିତି ହେବାରୁ, କାରଣ ନାଳ ପାଣିରୁ ଖାଇଲେ ପାଣି ବର୍ତ୍ତମାନ ରୋଗ ଧରୁଛି କିମ୍ବା କୌଣସି ସମସ୍ୟା ହେଉଛି, ମ୍ୟାଲେରିଆ ହେଉଛି, ଷ୍ଟାଇଲ୍ ହେଉଛି, ବର୍ତ୍ତମାନ କେତେ ଏଇଭଳିଆ ରୋଗ ଚାଲିଛି। ତେଣୁକରି ଆମେ ନଦୀ ପାଣି ଖାଉଛୁ। ଆପଣ ଦେଖିଥିବେ କେଉଁ ଭଳିଆ ଚୁଆ ଖୋଳିକି ପାଣି ନେଉଛନ୍ତି। ଟ୍ୟୁବୱେଲ୍ ସୁବିଧା ନାହିଁ କି କୌଣସି ଗୋଟେ ନନ୍ଦ କୂଅର ସୁବିଧା ନାହିଁ। ଆମର ନାଇଁ ନଥିବା ରାସ୍ତା ଅସୁବିଧା, ଯୋଉ ନଈ ନାଳ ପାଣି ପରି ଯାଉଛି, ଛୁଆ ସ୍କୁଲ ଯାଇ ପାରୁନାହାନ୍ତି। ଛୋଟ ଛୁଆ କେମିତି ଯିବେ? ଆଉ କଣ କରିବା? ଆଉ କେହି ଆମ ଦୁଃଖ ବୁଝୁନାହାନ୍ତି। ଆଉ ଲୋକ ବି ଏଇ ନଈରେ ବୋହି ନେଲାନି ନଦୀ। ଛୋଟ ଛୁଆ କେମିତି ଯିବେ? ବଡ ଲୋକ ବି ତ ଯାଇପାରୁନାହାନ୍ତି। ଆଉ ମେଡିକାଲରେ ସୁବିଧା ବି ନାହିଁ, ରାସ୍ତାଘାଟ ନାହିଁ, ଆଉ କଣ କରିବା? ପାଣି ବି ପାଉନୁ, ଚୁଆ ଖୋଳିକିନା ପାଣି ପିଉଛୁ, ଆଉ ଏମିତି ରୋଗ ବାଗରେ ପଡୁଛୁ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ଦୁଃଖ ଟିକେ ବୁଝନ୍ତୁ। ଆଉ ଆଚ୍ଛା, ଯେତେବେଳେ ଭରା ନଈ ବଢିଥାଏ ସେତେବେଳେ କଣ କରୁଛ? ଯଦି ଦେହ ଖରାପ ହେଲା କି ସ୍କୁଲ ଛୁଆ କେମିତି ଯାଆନ୍ତି ସେତେବେଳେ? କୋଉଥିରେ ଯିବୁ ସାର୍? ଏଇ ତ ଏମିତି ଚେରମୂଳି ଖାଇକିନା ଭଲ ହେଲେ ଭଲ ହବ, ନହେଲେ ସେମିତି ପଡିଥିବ। ଆଉ କଣ କରିବ? ଯାଇ ତ ପାରିବୁନି ନା ଡେକ୍ଚିରେ କିମ୍ବା ଏମିତି ନଦୀରେ କେମିତି ଯିବୁ? ଆଉ ଏମିତି ରହିଯାଉଛୁ। ଆଉ ପାଣି କମିଲା ବେଳକୁ ନୁକ ଆଉ ଥିବ କି? ଅତି ସିରିୟସ ହେଲେ କଣ କରିବା? ନଦୀ ବଢିଲେ ଯାଇପାରୁନୁ। ଏ ବିଷୟରେ ପ୍ରଶାସନକୁ ଲେଖିକି ଜଣେଇଥିଲେ ନା? ଏମିତିରେ ତ 2-3 ଥର କହିଥିଲୁ। ପ୍ରଶାସନ ଆଉ କାଇଁ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନେଲେନି, ଆମେ ସେ କଥା ଜାଣିପାରୁନୁ। ଆଉ ଥରେ ଅନୁରୋଧ କରୁଛୁ, ଆମର ଦୁଃଖ ଟିକେ ବୁଝନ୍ତୁ। ଏବେ ଯୋଉ ନୂଆ ସରକାର ଆସିଛନ୍ତି ମୋହନ ଚରଣ ମାଝୀ, ଆଉ ତାଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମର ଟିକେ ଦୁଃଖ ବୁଝନ୍ତୁ ଆଉ ଶୀଘ୍ର ଟିକେ ଆମର ପରିସ୍ଥିତି ସମାଧାନ କରନ୍ତୁ। ଆମ ପିଇବା ପାଣି ସୁବିଧା କରନ୍ତୁ, ଟିକେ ରାସ୍ତାଘାଟ ଯିବା ଆସିବା ସବୁ ସୁବିଧା ଟିକେ କରନ୍ତୁ। ମାନେ ଏଇ ନଦୀ ଆମର ବହୁତ ଦିନରୁ ଲୋକଙ୍କୁ ବହୁତ ଅସୁବିଧା କରୁଛି, କାହିଁକି ନା ଯେତେବେଳେ ନଦୀ ବଢିବ ପିଲାମାନେ ସବୁ ଆସିପାରନ୍ତିନି, ବହୁତ ଅସୁବିଧା ହୁଅନ୍ତି। ମୁଁ କେତେ ବର୍ଷରୁ ଆମ ଭାଇମାନଙ୍କୁ ମୁଁ କହୁଥିଲି ଏମିତି ଗୋଟେ ଝୁଲା ପୋଲ କରନ୍ତୁ। ଯାହା ହଉ ଏଇ ବର୍ଷ କଥା ମାନିକି ଗୋଟେ ଝୁଲା ପୋଲଟିଏ କଲେ। ପିଲା ଗୁଡ଼ା ସବୁ ଏଇ ପଟେ ସମସ୍ତେ ଅଛନ୍ତି, ମାନେ ବହୁତ ପିଲା ଅଛନ୍ତି ଆମର ଏପଟେ, 30ରୁ ଅଧିକ। ଆଗରୁ ଅଧିକ ଥିଲେ, ଏବେ ଟିକେ କମି ଯାଇଛନ୍ତି, କାହିଁକି ନା 2ଟା ସ୍କୁଲ ହେଲାଣି ସେପଟେ, ଆମର ଖୁଜୁରିଆ ସାହିରେ ଗୋଟେ ହେଲାଣି, ତ ସେଇଥିପାଇଁ ଟିକେ କମିଗଲେ, ନହେଲେ ବହୁତ ପିଲା ଥିଲେ। ଆଉ ଯେତେବେଳେ ପାଣି ବଢି ବଢି ଆସେ, ସେଇ ସମୟରେ ଛୁଆ ଗୁଡ଼ା ଜମା ସ୍କୁଲକୁ ଯାଇପାରନ୍ତିନି। ବଡ଼ ପିଲା ସବୁ ପହଁରିକି ଯାଆନ୍ତି, ନହେଲେ ଡେକ୍ସିରେ ପାର ହୁଅନ୍ତି। ଏମିତି ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ମାନେ ଯେତେବେଳେ ଆମର ବର୍ଷା ହୁଏ, ମାନେ ବହୁତ କମ ପିଲା ସେଠି ଯାଆନ୍ତି। ଏବେ ଯାହା ହଉ ଝୁଲା ପୋଲ କରିକି ବହୁତ ସୁବିଧା ହେଲେଣି, ସମସ୍ତେ ଲୋକମାନେ ଯିବା ଆସିବା କରୁଛନ୍ତି। ଜିନିଷ ପତ୍ର ବି ଏଇଠି ନେବା ଆଣିବା କଲେଣି, ସାଇକେଲରୁ ଆରମ୍ଭ କରି ଚାଉଳ ପତ୍ର ସବୁ ଏଇଠି ହୋଇକି ଆଣିଲେଣି।